ଆଚ୍ଛା ପିଲାମାନେ, ଆଜି ପୁଣି ନେଇ ଆସିଛି ଆଉ ଏକ ସୁନ୍ଦର ଆଉ ରୋମାଞ୍ଚକ ଗପଟିଏ। ଗପଟିର ନାଁ ହେଉଛି କାଠୁରିଆର ଭାଗ୍ୟ ବଦଳିଗଲା। ତୁମେ ମାନେ ଜାଣିଥିବ ଗଞ୍ଜା କାହିଁକି ସକାଳୁ ଉପରକୁ ମୁହଁ କରି ବୋବା? କ'ଣ ତା ଉପରେ କ'ଣ କାଟୁଳି ଅଛି ନା? ନାଇଁ, ତାର ଗୋଟେ ରହସ୍ୟ ଅଛି। ତ এই ଗପ ମାଧ୍ୟମରେ ଓ ସେଇ ବିଷୟରେ କିଛି କୁହାଯାଇଛି। ତେଣୁ ସମୟ ନଷ୍ଟ ନ କରି ଆସନ୍ତୁ এই ଗପଟି ଶୁଣିବା। ଏକ ଜଙ୍ଗଲ ନିକଟରେ ଜଣେ ଗରିବ କାଠୁରିଆଟିଏ ବାସ କରୁଥିଲା। ତା ପାଖରେ ବୁଢ଼ୀ ମାଆଟିଏ ଥିଲା। ସେ ତା ମାଆର ବହୁତ ସେବା କରୁଥିଲା। ଜଙ୍ଗଲରୁ କାଠ ଆଣି ବିକ୍ରି କରି ମା ପୁଅ ଚଳୁଥିଲେ। ଦିନେ କାଠୁରିଆ କାଠ ଆଣିବାକୁ ଜଙ୍ଗଲ ଭିତରକୁ ଯାଇଥିଲା। କାଠ ଆଣି ଫେରୁଥିବା ବେଳେ ହଠାତ୍ ଗୋଟିଏ ହରିଣ ଦୌଡ଼ି ଆସି କହିଲା, ମୋର ଜୀବନ ବଞ୍ଚାଅ, ମୋତେ ମାରିବାକୁ ଜଣେ ଶିକାରୀ ଗୁଡ଼ାଉଛି। ମୋର ପିଲାମାନେ ମୋତେ ଅପେକ୍ଷା କରିଥିବେ। କାଠୁରିଆ କହିଲା, ହଉ ଠିକ୍ ଅଛି, ତୁମେ ସେଇ କାଠ ଗଦା ପଛରେ ଲୁଚିଯାଅ। ହରିଣଟି ସେଇ କାଠ ଗଦା ପଛରେ ଲୁଚିଗଲା। ପରେ ଗୋଟେ ଶିକାରୀଟି ଆସିଲା ଆଉ କହିଲା, ଏଇପଟେ ଗୋଟେ ହରିଣଟିକୁ ଦେଖିଛ କି? କାଠୁରିଆ ହଁ ମାଇଲା ଏବଂ କହିଲା, ଏଇପଟେ ହରିଣଟିଏ ଦୌଡ଼ି ପଳାଇଗଲା। ପରେ ଶିକାରୀ ସେଠୁ ପଳାଇଗଲା। କାଠୁରିଆ ମିଛ କହିଥିବାରୁ ହରିଣ ଜୀବନ ବଞ୍ଚିଗଲା। ହରିଣଟି କାଠଗଦା ପଛରୁ ବାହାରି ଆସି କହିଲା, ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଧନ୍ୟବାଦ। କାଠୁରିଆ ହରିଣ ଜୀବନ ବଞ୍ଚେଇଥିବାରୁ ହରିଣଟି କହିଲା, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? କାଠୁରିଆ କହିଲା, ମୋ ମା ଦେହ ବହୁତ ଖରାପ, ଆମେ ବହୁତ ଗରିବ, ମୋର ବିବାହ ହୋଇପାରୁନାହିଁ। ସେଇଠୁ ହରିଣ କହିଲା, ଶୁଣ, ପାଖ ଜଙ୍ଗଲରେ ଏକ ଛୋଟ ପୋଖରୀଟିଏ ଅଛି। ସେଇ ପୋଖରୀକୁ ଗୋଟେ ରାଣୀ ପ୍ରତି ପୂର୍ଣ୍ଣିମାରେ ସ୍ୱର୍ଗରୁ ଗାଧୋଇବାକୁ ଆସେ। ତୁମେ ଯାଇ ଗାଧୋଉଥିବା ସୁନା ଲୁଟାଟିକୁ ଲୁଚେଇ ଦେବ। ଆଉ ସେ ସ୍ୱର୍ଗକୁ ଯାଇପାରିବନି ଆଉ ତୁମକୁ ବିବାହ କରିବ। ତୁମର ଦୁଃଖ ଦୂର ହୋଇଯିବ। ତୁମର 2ଟି ସନ୍ତାନ ନ ହେବା ପର୍ଯ୍ୟନ୍ତ ସୁନାର ଲୁଟାଟିକୁ କେବେ ଆଣି ଦେବ ନାହିଁ। ଏତିକି କହି ହରିଣଟି ଜଙ୍ଗଲ ମଧ୍ୟକୁ ପଳାଇଗଲା। କାଠୁରିଆ ସେୟା ଗଲା। ପୂର୍ଣ୍ଣିମା ଦିନ ପୋଖରୀ ପାଖରେ ଆସି ବସି ରହିଲା। ସ୍ୱର୍ଗରୁ ରାଣୀଟିଏ ଗାଧୋଇବାକୁ ଆସିଲା। କାଠୁରିଆଟି ତତ୍କ୍ଷଣାତ୍ ଯାଇ ସେ ସୁନା ଲୁଟାଟିକୁ ଲୁଚାଇ ଦେଲା। ପରେ ରାଣୀ ସ୍ୱର୍ଗକୁ ଯାଇପାରିଲା ନାହିଁ। ଶେଷରେ ସେ କାଠୁରିଆଟିକୁ ବିବାହ କଲା। କାଠୁରିଆର ଦୁଃଖ ଦୂର ହୋଇଗଲା। ସେ ଧନ ସମ୍ପତ୍ତି ସବୁକିଛି ପାଇଲା। ତ 1 ବର୍ଷ ପରେ ରାଣୀର ଗୋଟିଏ ସନ୍ତାନଟିଏ ଜନ୍ମ ହେଲା। ରାଣୀ କାଠୁରିଆକୁ ସେଇ ସୁନା ଲୁଟାକୁ ଦେବା ପାଇଁ ମାଗିଲା, କିନ୍ତୁ କାଠୁରିଆ ଦେଲା ନାହିଁ। ରାଣୀ କହିଲା, ଆମର ତ ଗୋଟିଏ ସନ୍ତାନ ହୋଇଗଲାଣି, ମୁଁ ସ୍ୱର୍ଗକୁ ଯିବିନି। କାଠୁରିଆର ବିଶ୍ୱାସ ହୋଇଗଲା। ସେଇ ସୁନା ଲୁଟା ରାଣୀକୁ ଦେଇଦେଲା। ରାଣୀ ସଙ୍ଗେ ସଙ୍ଗେ ସ୍ୱର୍ଗକୁ ଚାଲିଗଲା। କାଠୁରିଆ ମନ ଦୁଃଖରେ ରହିଲା। କିଛି ମାସ ଚାଲିଗଲା। ଦିନେ କାଠୁରିଆ ସହ ହରିଣଟିଏ ଜଙ୍ଗଲରେ ଦେଖାହେଲା। ହରିଣ କହିଲା, ତୁମର କ'ଣ ହୋଇଛି? କାଠୁରିଆ ସବୁ କଥା କହିଲା। ସେମାନେ ଆଉ ସେ ପୋଖରୀକୁ ଗାଧୋଇବାକୁ ଆସୁନାହାନ୍ତି। ସେମାନେ ଏକ ଚେନ୍ ବାଲ୍ଟି ସାହାଯ୍ୟରେ ପୋଖରୀରୁ ପାଣି ନେଇ ଯାଉଛନ୍ତି। ତୁମେ ସେଇ ଚେନ୍ ବାଲ୍ଟିକୁ ଧରି ସ୍ୱର୍ଗକୁ ପଳାଇଯାଅ। ସେଠି ତୁମର ରାଣୀଙ୍କ ସହ ଦେଖାହେବ। କାଠୁରିଆ ସେୟା କଲା। ସେ ଚେନ୍ ବାଲ୍ଟିକୁ ଧରି ସ୍ୱର୍ଗକୁ ଗଲା। ସେଠି ଖୁସିରେ ରହିଲା। 2 ବର୍ଷ ବିତିଗଲା ପରେ କାଠୁରିଆର ମା କଥା ମନେ ପଡ଼ିଲା। ରାଣୀ କହିଲା, ତୁମେ ଚିନ୍ତା କରନି, ତୁମ ମା ବହୁତ ଖୁସିରେ ଅଛନ୍ତି। କିନ୍ତୁ କାଠୁରିଆ ମାନିଲା ନାହିଁ। ସେ ଜିଦ୍ ଧରି ବସିଲା ତା ମାଆକୁ ଦେଖା କରିବା ପାଇଁ। ରାଣୀ କହିଲେ, ତୁମକୁ ଗୋଟିଏ ଘୋଡ଼ା ଦିଆଯିବ, ତୁମେ ସେଥିରେ ବସିକି ଯିବ ଆଉ ତୁମ ମାଆକୁ ଦେଖି ଆସିବ। ଶୁଣ, ସେଇ ଘୋଡ଼ା ବେଶୀ ସମୟ ରହିବନି, ତୁମେ ତୁମ ମାଆଙ୍କୁ ଶୀଘ୍ର ଦେଖା କରି ପଳେଇ ଆସିବ। କାଠୁରିଆ ସେ ଘୋଡ଼ାରେ ବସି ତା ମା ପାଖକୁ ଗଲା। କିଛି ସମୟ ରହିଲା। କାଠୁରିଆ ସ୍ୱର୍ଗକୁ ଯିବା ପାଇଁ ବାହାରିଲା। ତାର ମା ତାକୁ ତତଲା କ୍ଷୀରି ତା ହାତରେ ଧରେଇଦେଲା। କାଠୁରିଆର ହାତରୁ ଖସି ଯାଇ ଘୋଡ଼ା ଦେହରେ ପଡ଼ିଗଲା। ଘୋଡ଼ାଟି ଭୟରେ ସ୍ୱର୍ଗକୁ ପଳାଇଗଲା। ଘୋଡ଼ାଟି ଘୋଡ଼ାରେ ପଡ଼ି ଉପରକୁ ଚାହିଁଲା। ସେଇଥିପାଇଁ ଗଞ୍ଜା ଉପରକୁ ମୁହଁ କରି ବୋବାଏ। ସକାଳ ସକାଳ ସେ ତମେ ଯଦି ଶୋଇଥିବ ସେ ତୁମକୁ ଡିଷ୍ଟର୍ବ କରିଦେବ। ହଁ କି ନାହିଁ ପିଲାମାନେ, ଏ ଗପଟି ତୁମକୁ କେମିତି ଲାଗିଲା? ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣିବି। ହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ? ଜୟ ଜଗନ୍ନାଥ।